ପିଲାମାନେ ଗତ ଭିଡ଼ିଓରେ ଆମେ ଯୋଗ ଆଉ ବିୟୋଗର ବ୍ୟବହାର କରି ବୟସର ଅନୁମାନ କରି ଶିଖିଲେ ଏହି ଭିଡ଼ିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ଏ ବିଷୟରେ ଅଧିକ ଜାଣିବା ରାଜୁ ଆଉ ବବ୍ଲୁ ମଉସାଙ୍କୁ ତାଙ୍କ ଘର ସଫେଇ କାମରେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ମଉସାଙ୍କ ଘରେ ଥୁଆ ହୋଇଥିବା କିଛି ଫାଇଲ୍ ଭିତରୁ ଏହି ପ୍ରକାରର ଏକ କାଗଜ ମିଳିଲା ସେମାନେ ମଉସାଙ୍କୁ ସେହି କାଗଜ ବିଷୟରେ ପଚାରିଲେ ସେତେବେଳେ ମଉସା ତାଙ୍କୁ କହିଲେ ଯେ ତାହା ତାଙ୍କ ଜନ୍ମ ପ୍ରମାଣପତ୍ର ଇଏ ଜନ୍ମ ପ୍ରମାଣପତ୍ର କ'ଣ ମଉସା ରାଜୁ ମଉସାଙ୍କୁ ପଚାରିଲା ମଉସା ସେମାନଙ୍କୁ ବୁଝାଉଛନ୍ତି ଯେ ଜନ୍ମ ପ୍ରମାଣପତ୍ର ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ସମୟରେ ତିଆରି କରାଯାଇଥାଏ ସେହିଥିରେ ସେହି ବ୍ୟକ୍ତିଙ୍କର ନାମ ଜନ୍ମ ତାରିଖ ଇତ୍ୟାଦି ଜରୁରୀ ଆବଶ୍ୟକୀୟ ତଥ୍ୟ ଲେଖା ହୋଇ ରହିଥାଏ ପିଲାମାନେ କ'ଣ ତୁମେମାନେ ଜନ୍ମ ପ୍ରମାଣପତ୍ର ବିଷୟରେ କିଛି ଜାଣିଛ କି କ'ଣ ତୁମେମାନେ ମଉସାଙ୍କ ଜନ୍ମ ପ୍ରମାଣପତ୍ର ଦେଖି କହିପାରିବ କି ମଉସାଙ୍କ ଜନ୍ମ କେଉଁ ତାରିଖରେ ହୋଇଥିଲା ହଁ ପରା ମଉସାଙ୍କ ଜନ୍ମ 1962 ମସିହା ଫେବୃଆରୀ ମାସ 15 ତାରିଖରେ ହୋଇଥିଲା ରାଜୁ ଆଉ ବବ୍ଲୁଙ୍କୁ ମଉସାଙ୍କ କିଛି ପୁରୁଣା ଫଟୋ ମଧ୍ୟ ମିଳିଲା ବବ୍ଲୁ ମଉସାଙ୍କର ଗୋଟିଏ ଫଟୋ ଆଣିଲା ଆଉ ଦେଖିଲା ଯେ ସେହି ଫଟୋରେ ମଉସା ସ୍କୁଲ ପୋଷାକରେ ଅଛନ୍ତି ବବ୍ଲୁ ମଉସାଙ୍କୁ ପଚାରିଲା ଯେ ତାଙ୍କ ବୟସ ସେହି ସମୟରେ କେତେ ଥିଲା ସେତିକିବେଳେ ମଉସା ତାକୁ କହିଲେ ଯେ ସେତେବେଳେ ସେ 12 ବର୍ଷ ବୟସର ଥିଲେ ପିଲାମାନେ ତୁମେ କହିପାରିବ କି ମଉସା କେଉଁ ମସିହାରେ 12 ବର୍ଷର ଥିଲେ ତୁମେମାନେ ଚାହିଁଲେ ଏହି ଭିଡ଼ିଓକୁ ରୋକି ଏହାର ଉତ୍ତର ଖୋଜିପାରିବ ଚାବାସ ପିଲାମାନେ ତୁମେମାନେ ଏହାର ଉତ୍ତର ବିଲକୁଲ ଠିକ୍ ଖୋଜିପାଇଛ ମଉସାଙ୍କ ଜନ୍ମ 1962ରେ ହୋଇଥିଲା ଆଉ ଏହା ଜାଣିବା ପାଇଁ ଯେ ସେ କେଉଁ ମସିହାରେ 12 ବର୍ଷର ଥିଲେ ଆମକୁ କ'ଣ କରିବାକୁ ହେବ ହଁ ଆମକୁ 1962ରେ 12 ମିଶାଇବାକୁ ପଡ଼ିବ ଏହିପରି ଭାବରେ ମଉସା କେଉଁ ମସିହାରେ 12 ବର୍ଷର ଥିଲେ 1974 ମସିହାରେ ଏବେ ରାଜୁକୁ ମଉସାଙ୍କ ଏମିତି ଏକ ଫଟୋ ମିଳିଲା ଯେଉଁଥିରେ ମଉସା ନିଜ କଲେଜରେ ଥିବାର ଜଣାପଡ଼ୁଥିଲେ କଲେଜ ବେଳର ସେହି ଫଟୋର ତଳେ ତାରିଖ ଲେଖାଯାଇଛି 12 ଜୁନ୍ 1980 ପିଲାମାନେ ତୁମେମାନେ କହିପାରିବ କି ମଉସାଙ୍କ ବୟସ ଏହି ଫଟୋରେ କେତେ ଥିଲା ହଁ ଯଦି ଆମେ 1980ରୁ 1962 ଫେରିବା ତାହେଲେ ଆମେ ଏହି ଫଟୋରେ ମଉସାଙ୍କ ବୟସ ଜାଣିପାରିବା ମଉସାଙ୍କ ବୟସ ଏହି ଫଟୋରେ 18 ବର୍ଷ ଥିଲା ଏବେ ବବ୍ଲୁକୁ ମଉସାଙ୍କ ପିଲାବେଳର ଫଟୋ ମିଳିଲା ବବ୍ଲୁ ଯେତେବେଳେ ମଉସାଙ୍କୁ ପଚାରିଲା ଜଣାପଡ଼ିଲା ଯେ ମଉସା ଏହି ଫଟୋରେ କେବଳ 6 ମାସର ଥିଲେ ପିଲାମାନେ ତୁମେମାନେ କହିପାରିବ କି ଏହି ଫଟୋ 1962 ମସିହାର କେଉଁ ମାସରେ ଉଠାଯାଇଥିଲା ମଉସାଙ୍କ ଜନ୍ମ ଫେବୃଆରୀ ମାସରେ ହୋଇଥିଲା ଏହି ଫଟୋ ଫେବୃଆରୀର 6 ମାସ ପରେ ଉଠାଯାଇଥିଲା ତାହେଲେ ଫେବୃଆରୀର 6 ମାସ ପରେ କେଉଁ ମାସଟି ଆସେ ଅଗଷ୍ଟ ମାସ ଏଣୁ ଏହି ଫଟୋ 1962 ମସିହାର ଅଗଷ୍ଟ ମାସରେ ଉଠାଯାଇଥିଲା ରାଜୁ ଆଉ ବବ୍ଲୁଙ୍କୁ ମଉସାଙ୍କ ପୁରୁଣା ଦିନର ଫଟୋଗୁଡ଼ିକ ଦେଖି ବହୁତ ଖୁସି ଲାଗିଲା ମଉସା ତାଙ୍କୁ କହିଲେ ଯେ ଯଦି ତାଙ୍କ ପାଖରେ ଆଉ କିଛି ସମୟ ଅଛି ତେବେ ସେ ତାଙ୍କୁ ତାଙ୍କ ପିଲାଦିନର କିଛି କାହାଣୀ ଶୁଣେଇ ପାରିବେ ରାଜୁ ଆଉ ବବ୍ଲୁ ଉତ୍ସାହିତ ହୋଇଗଲେ
ଆଉ ମଉସା ତାଙ୍କୁ ତାଙ୍କ ପିଲାଦିନର କାହାଣୀ ଶୁଣେଇବାକୁ ଲାଗିଲେ। ପିଲାମାନେ, ଏହି ଭିଡ଼ିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ଯୋଗ ଓ ବିୟୋଗର ବ୍ୟବହାର କରି ବୟସର ଅନୁମାନ କରି ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସହ ସମ୍ବନ୍ଧିତ କିଛି ଭୁଲ ବିଷୟରେ ଜାଣିବା।